ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଶୀତୁଆ ସକାଳ ଶୀର୍ଷକରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଛି। ଶୀତୁଆ ସକାଳ। ପହିଲି ଉଷାର ଶୀତୁଆ ସକାଳ, ଥୁରୁ ଥୁରୁ ଦେହ ମନ। ପାକଲା ଜେଜେଙ୍କ ନାଲି ଚାହା ପାଣି ଜିଣି ନେଇଥାଏ ମନ। ଗ୍ରାମର ଯୁବକ ଶୁଷ୍କ ତରୁଡାଳେ ନିଆଁ ପୁଉଁଥାଏ ବସି। ଭାଲୁକୁଣୀ ଆଗ ଅଇଁଠା ବାସନୁ ଛଡ଼ାଏ ପାଉଁଶ ଘଷି। ରାତିଟା କେମିତି ଶୀଘ୍ର ସରିଯାଏ, ମା ଡାକ ଛାଡ଼େ ରାଗରେ। ଘଡ଼ିଏ ହେଲାଣି ରାତି ପାହିଲାଣି, କୁଆ ରାବିଲାଣି ଦାଣ୍ଡରେ। ପାଣି ଲାଗୁଥାଏ ଅନଳ ସମାନ, ସଭିଏଁ ଡରନ୍ତି ତାକୁ। ନିଆଁକୁ ଆଦରି ଘେରି ବସିଥାନ୍ତି ପାପୁଲି ସେକି ଗାଲକୁ। ରାତି ଘଡ଼ିକରୁ ଧାନ ଖଳାରୁ ଶୁଭୁଥାଏ ଦୁମ୍ ଦୁମ୍। କୃଷକ ଭାଇନା ଧାନ କଳେଇରୁ ଝାଡ଼ି କରିଦିଏ ଶୂନ୍। କୁହୁଡ଼ି ମାଡ଼ଇ ଦିନ ତ ବଢ଼ିଲେ କିଛି ନ ଦିଶଇ ଦୂରେ। ନମାନି ବୁଲଇ ଚପଳା ବାଳକ, ଥଣ୍ଡା କାଶ ସର୍ଦ୍ଦି ଧରେ। ଶୀତୁଆ ସକାଳ ଆଣି ଦେଇଥାଏ କାନନର ପୁଷ୍ପବନ। ଉପଭୋଗ କରେ କଷ୍ଟ ହେଲେ ମଧ୍ୟ ପୁଲକିତ ହୁଏ ମନ। ଧନ୍ୟବାଦ।